महेंद्र तुमको जहा पचरा गला ता जवाब ता दियो नहीं, नहीं शांति सेमत कि नाला काका, ये कौन बास राधिका बास बहुत है गला बंद कर तो रे तमसा तो मिछ एबे समस्तंको सामने धरा पड़ी सारा खीरटा क्षीर पानीटा पानी है गला तो बुझल ना म या देहरे कौन सी आत्मा पशि ना मटा शुद्ध पगड़ीटा जहाँ को कहती फुल मेंटालिया महेंद्र तुम्हें भी आसपार शुण एकदम पार्टी बंद रख प्लीज आपण माने मते विश्वास करंत मोर मिछ कहिबार कोनोसी कारण नै मोर एथिरे एमिति कि स्वार्थ अछि जे मु मिछ कहिबि जमीदार बाबू मोर आपणक परे पूरा भरोसा अछि एई महल रे कोनोसी अन्याय करियौ का आपण केबे देबेनि आम एवं अपेक्षा करूँ आपण सान बहू आम पुआ को केते बेले क्षमा मागिब ता नहले आम आपण घरे गोटे मुहूर्त भी रही पार राधिका को एबे क्षमा मागिबा को पड़िबो एबे एई मुहूर्त रे आउ आमो समस्तिंग सामने रे ठीक अछि जमीदार साहेब मते क्षमा करबा किसी दरकार नै किंतु मु ए बाहाघर प्रस्ताव को ग्रहण करि परिबिनि कहीं ये मोर बापा माँ पालन पोषण उपर प्रश्न उठी आमी सहित मोर बाहाघर को प्रत्याख्यान करें मत क्षमा करदे राधिका तू ये कौन कर जीत तुम झीर जीवन कहीं नष्ट कर मारे तो एमती अनर्थ हवा को दे ते तो भौणी सुमीर राण आपण माने रही जातु जातु ने रही जातु कहूची राधिका तुरंत तू दीपक को हाथ जोड़ी क्षमा माग माग
ହେଲେ ମା, ମୁଁ କହିଲି ପରା କ୍ଷମା ମା, କ୍ଷମା ମା ରାଧିକା। ରାଧିକା ହାତ ଯୋଡ଼ି ଦୀପକକୁ କ୍ଷମା ମାଗ। ଘୃଣ୍ୟ କାମ କରିବା ପାଇଁ ତମମାନଙ୍କୁ ଟିକେ ଲାଜ ଲାଗୁନି? ମୋତେ ତମେ କ୍ଷମା କରିଦେବ ଦୀପକ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ଭୁଲ ବୁଝିଥିଲି। ରହିଯାଅ ରାଧିକା। ରାଧିକା ତୁମକୁ କ୍ଷମା ମାଗି ସାରିଲେଣି, ତାପରେ ତୁମ ପାଦ ଛୁଇଁବା ଯଦି ଏତେ ଜରୁରୀ ତାହେଲେ ସୁମିୟପାଙ୍କ ସାନ ଭାଇ ହିସାବରେ ଆଉ ରାଧିକାଙ୍କ ସ୍ୱାମୀ ହିସାବରେ ମୁଁ ତମ ପାଦ ଛୁଇଁ ଦେଉଛି। ଓକେ ସାତ୍ୱିକ, ଯେ କୌଣସି ମଣିଷ ପାଇଁ ମାନ ସମ୍ମାନଟା କ'ଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। ମୋର ପାଦ ଛୁଇଁବା କୌଣସି ଆବଶ୍ୟକତା ନାହିଁ, ମଣିଷ ମାତ୍ରକେ ସମସ୍ତଙ୍କର ଏମିତି ଭୁଲ ହୁଏ, ହେଲେ ଭୁଲକୁ ବୁଝିବା ଯେ ସବୁବେଳେ ଭଲ। ଆସନ୍ତୁ, ଏବେ ଆଉ ଚାଲିଯିବାର ନାଁ ଧରନ୍ତୁନି, ଆସନ୍ତୁ, ଆସ ବାପା ଆସ। ବୈଶାଳୀ, ଏବେ ଖାଲି ତୋ ଗାଲରେ ଶକ୍ତ ଚାପୁଡ଼ା ମାରିବା ବାକି ରହିଲା। ଭାଗ୍ୟ ଆଡ଼ୁ ଆଉ ଗୋଟେ ଶକ୍ତ ଚାପୁଡ଼ା।
ମୋତେ ବହୁତ ଖରାପ ଲାଗୁଛି ସତେ। ଖାସ୍ ମୋରି ପାଇଁ ତୁମକୁ ସେ ଦୀପକଠୁ କ୍ଷମା ମାଗିବାକୁ ପଡ଼ିଲା। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ସେ ଲୋକ ଆଦୌ ସେତିକିର ନୁହେଁ ଯେ ତୁମେ ତାକୁ କ୍ଷମା ମାଗିବ। ତାର ସେତିକି ଯୋଗ୍ୟତା ଜମାରୁ ନାହିଁ। ସତରେ ସତେ ମୋତେ ବହୁତ ଗିଲ୍ଟି ଲାଗୁଛି। ଖରାପ ତ ମୋତେ ବି ତୁମ ପାଇଁ ଲାଗୁଛି ଯେ ସମସ୍ତଙ୍କ ଆଗରେ ତୁମେ ଆଜି ଭୁଲ ବୋଲି ପ୍ରମାଣିତ ହୋଇଗଲ। ରାଧିକା, ମୋତେ ଲାଗୁଛି ଦୀପକକୁ ଚିହ୍ନିବାରେ ତୁମେ ବୋଧେ ଭୁଲ କରିଦେଲ। ନାହିଁ ସତେ, ମୋର କିଛି ବି ଭୁଲ ହେଇନି। ତମେ ମୋତେ ବିଶ୍ୱାସ କର, ଏମିତି ଭୁଲ ମୋ ଦ୍ୱାରା କେବେ ବି ହବନି। ଏଇ ହେଉଛି ସେଇ ପିଲା ଯେ ସେଦିନ ରାସ୍ତା ଉପରେ ଗୋଟେ ଝିଅକୁ ଟଣା ଅଟରେ କରୁଥିଲା। ମୁଁ ସେଠି ସମସ୍ତଙ୍କ ସାମ୍ନାରେ କହିପାରିଲିନି, କିନ୍ତୁ ସେଇ ପିଲାକୁ ମୋ ଏଇ ହାତରେ ଚାପୁଡ଼ା ବି ମାରିଛି। ଆଉ ସେମିତିକା ପିଲାକୁ ଚିହ୍ନିବାରେ ମୁଁ କେମିତି ଭୁଲ କରିବି? ଏଇଟା ଏକଦମ ଅସମ୍ଭବ କଥା। ସେମିତି ପିଲାକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିପାରିବିନି। ଏତେ ବ୍ୟସ୍ତ ହୁଅନି ରାଧିକା, ମୁଁ ତମ କଥାକୁ ବିଶ୍ୱାସ କରୁଛି ରାଧିକା, ଯେ ତମେ ଦୀପକକୁ ଚିହ୍ନିବାରେ ଆଦୌ ଭୁଲ କରିନ। ହେଲେ ଏ କଥାଟା ଆଗକୁ ବଢ଼େଇବାଟା ଆଦୌ ଭଲ ହବନି, କାହିଁକିନା କଥାଟା କ'ଣ ବୁଝିବା ପାଇଁ ଆମର ଟିକେ ସମୟ ଦରକାର ନା। ହେଲେ ସତ୍ୱେକ, ଆମେ ଚୁପ୍ ହେଇ ବି ତ ବସିପାରିବାନି ନା। ସେ ପିଲାଟା ଗୋଟେ ଗୁଣ୍ଡା ବଦମାସ ଜାଣିକି ବି ଆମେ ଆମ ସୁମିଅପା ବାହାଘର ତା ସାଙ୍ଗରେ କେମିତି କରିଦେବା? ବାହାଘର ଏବେ ହଉନି ରାଧିକା, ବାସ୍ ଖାଲି ପ୍ରସ୍ତାବ ପଡ଼ୁଛି। ଆଉ ଦିନେ ଦୁଇ ଦିନ ଭିତରେ ବାହାଘର ହେଇଯାଉନି ଯେ ତମେ ଏତେ ବ୍ୟସ୍ତ ହେଉଛ। ସେ କଥା ଠିକ ଯେ, ହେଲେ ଅସୁବିଧାଟା ହେଲା ଏ ବାହାଘରକୁ ନେଇ ସୁମିଅପା ଆଉ ବଡ଼ ମାଙ୍କ ମନରେ ବହୁତ ବେଶୀ ଆଶା ବଢ଼ିଯିବ। ଆଉ ତାପରେ ଯେତେବେଳେ ବାହାଘର ଭାଙ୍ଗିଯିବ ସେତେବେଳେ ବଡ଼ ମା ଆଉ ସୁମିଅପାଙ୍କ ମନରେ କେତେ କଷ୍ଟ ନ ହେବ କହିଲ? ସେଇଥିପାଇଁ କହୁଛି, ଏଇସବୁ ହେବା ପୂର୍ବରୁ ଆମକୁ ଏ ବାହାଘର ଭାଙ୍ଗିଦେବାକୁ ପଡ଼ିବ। ଦେଖ, ତମେ ଟିକେ ବଡ଼ ମା ଆଉ ସୁମି ବାପାଙ୍କୁ ବୁଝାଇବାକୁ ଚେଷ୍ଟା କର। ମୁଁ ଜାଣିଛି ତମେ କହିଲେ ସେମାନେ ନିଶ୍ଚୟ ବୁଝିବେ। ନାଇଁ ରାଧିକା, ବର୍ତ୍ତମାନ ପରିସ୍ଥିତିରେ ବଡ଼ ମା କି ସୁମି ବାପାଙ୍କୁ ବୁଝାଇବାଟା ଆଦୌ ସହଜ ନୁହେଁ, କାହିଁକିନା ୟା ପୂର୍ବରୁ ଯେଉଁ ପ୍ରସ୍ତାବ ଆସିଥିଲା ସେଠି ବାହାଘର ହେବା ଆଗରୁ ବିଗିଡ଼ିଗଲା, ମାନେ ସେଠି ବାହାଘର ବି ହେଇପାରିଲାନି। ତମେ ମନଉଣା କରନି, ସମସ୍ତେ ସେତେବେଳେ ଜାଣିଲେ ଯେ ତମର ସେଥିରେ କିଛି ଭୁଲ ନଥିଲା। ହେଲେ ଏଥର ତମେ ଠିକ୍ କହିକି ବି ଭୁଲ ବୋଲି ପ୍ରମାଣିତ ହେଇଛ, ଆଉ ଏଇଭଳିଆ ପରିସ୍ଥିତିରେ ମୁଁ ସେମାନଙ୍କୁ କେମିତି ବୁଝେଇବି? ତମେ ବୋଧେ ଜାଣିନ ରାଧିକା, ଯେ ସୁମିଅପାଙ୍କ ବାହାଘର ପାଇଁ ବଡ଼ ମା କେତେ ଚିନ୍ତାରେ ଅଛନ୍ତି। ଆଉ ଦେଖୁଛ ତ କେଡ଼େ କଷ୍ଟରେ ସୁମିଅପାଙ୍କ ପାଇଁ ଗୋଟେ ବାହାଘର ପ୍ରସ୍ତାବଟିଏ ଆସିଛି। ତମେ ଟିକେ ବଡ଼ ମାଙ୍କର ମାନସିକ ଅବସ୍ଥା ଆଉ ତାଙ୍କ ଆବେଗକୁ ବୁଝିବାକୁ ଚେଷ୍ଟା କର। ଗୋଟେ ମା ହିସାବରେ ବଡ଼ ମା ପ୍ରାଣପଣେ ଚାହୁଁଛନ୍ତି ଯେ ତାଙ୍କ ଝିଅ ବାହାଘର କେମିତି ହେଇଯାଉ, ଆଉ ଏଇ ପରିସ୍ଥିତିରେ ତମେ ଯେତେ ସତ କୁହ ପଛେ ତମ କଥାକୁ ବିଶ୍ୱାସ କରିବାର ରିସ୍କ ସେ କେବେ ବି ନେବେନି, କାହିଁକିନା ତମ କଥା ମିଛ ବି ହେଇପାରେ ନା। ଦେଖ ରାଧିକା, ତମେ ଯାହା ବି କହୁଛ, ଯଦି ସେ କଥା ସବୁକିଛି ସତ, ତାହେଲେ ସେ ପିଲାର ଅସଲ ରୂପ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ। ତମେ କାହିଁକି ବ୍ୟସ୍ତ ହେଉଛ? ସୁମିଅପାଙ୍କ ଭାଇ ହିସାବରେ ମୁଁ କେବେ ବି ଚାହିଁବିନି ଯେ ମୋ ଭଉଣୀ ଗୋଟେ ଭୁଲ ଜାଗାରେ କି ଗୋଟେ ଖରାପ ପିଲାକୁ ବାହା ହଉ। ସେ ପିଲା ବିଷୟରେ ଟେକ୍ନିକ୍ କରି ମୁଁ ସବୁ ଖବର ନେବି, ଆଉ ସତଟା କ'ଣ ମୁଁ ନିଜେ ବାହାର କରିବି। ହେଲେ ପ୍ଲିଜ୍ ରାଧିକା,
ସେ ପର୍ଯ୍ୟନ୍ତ ତମେ ଟିକେ ଶାନ୍ତ ରୁହ ଆଉ ମୋ ଉପରେ ବିଶ୍ୱାସ ରଖ। ହଁ ତ ମୁଁ କ'ଣ କହୁଥିଲି କି ସୁଧାନନ୍ଦ ବାବୁ, ଯାହା ସବୁ ଭୁଲ ବୁଝାମଣା ହେଇଥିଲା ସେ ତ ସବୁ ଦୂର ହେଇଗଲା ନା, ଆଉ କିଛି ବାକି ଅଛି? ଆପଣଙ୍କ ପୁଅକୁ ତ କ୍ଷମା ମଗାଗଲା, ଆମ ସାନ ପୁଅ ଆଉ ସାନ ବୋହୁ ଆପଣଙ୍କ ପୁଅକୁ କ୍ଷମା ମାଗିଲେ। ଏଥର ମୁଁ ଭାବୁଛି ବାହାଘର ପ୍ରସ୍ତାବରେ ରାଜି ନ ହେବାର ଆଉ କୌଣସି କାରଣ ବୋଧେ ନାହିଁ। ସୁଧାନନ୍ଦ ବାବୁ କିଛି ଉତ୍ତର ଦେଲେନି ଯେ। ଆମେ ତ ଜମିଦାର ବାବୁ ଏ ପ୍ରସ୍ତାବରେ ଆଦୌ ଅରାଜି ନଥିଲୁ କି କୌଣସି ଆପତ୍ତି କି ଅଭିଯୋଗ ବି ନଥିଲା। ଖାଲି ଆପଣଙ୍କ ସାନ ବୋହୁଙ୍କ ପାଇଁ ଯାହା। ଦେଖନ୍ତୁ ଭଉଣୀ, ଯାହା ସବୁ ହେଲା ସେସବୁକୁ ଆପଣ ଭୁଲି ଯାଆନ୍ତୁ। ଚାଲନ୍ତୁ ଆମେ ଏ ପ୍ରସ୍ତାବକୁ ଆଗକୁ ବଢ଼େଇବା। ଆମ ସୁମି ପାଇଁ ଆପଣଙ୍କ ପୁଅ ଆମକୁ ବହୁତ ପସନ୍ଦ ହେଇଛି। ଆମ ସୁମି କ'ଣ ଆପଣଙ୍କୁ ଦୀପକ ପାଇଁ ପସନ୍ଦ ହେଇନି କି? ହଁ ହଁ, ଆପଣଙ୍କ ଝିଅକୁ ଆମେ ଆମ ପୁଅ ପାଇଁ ପସନ୍ଦ କରିଛୁ। ହରିଓମ ହରିଓମ ହରିଓମ, ଏ ତ ବହୁତ ବଡ଼ ଖୁସିର କଥା। ତାହେଲେ ବାହାଘର ପକ୍କା ବୋଲି ଆମେ ଧରିନେବା। ଏବେ କେବଳ ଯାହା ତାରିଖ କାଢ଼ିବା ବାକି ରହିଲା ବାହାଘର ପାଇଁ। ହଁ ଜମିଦାର ବାବୁ, ଏକଦମ ଠିକ କଥା। ଖାଲି ପୁଅ ଝିଅଙ୍କର ଥରେ ଯଦି ଜାତକ ମିଳେଇ ଦେଇଥାନ୍ତା ନା ଭଲ ହେଇଥାନ୍ତା, ତାପରେ ଆମେ ବାହାଘର ତାରିଖ ଠିକ କରିଦେବା। ଆପଣ ଯେଉଁଟା ଉଚିତ ଭାବିବେ ଆମର ସେମିତି ହିଁ ହବ। ଆମକୁ କୌଣସିଥିରେ କିଛି ଆପତ୍ତି ନାହିଁ। ଠିକ ଅଛି, ତାହେଲେ ଆମକୁ ଯିବାକୁ ତାହେଲେ ଅନୁମତି ଦିଅନ୍ତୁ। ପିଲାମାନଙ୍କ ଜାତକ ମିଶିଲା ପରେ ଆମେ ପୁଣି ଆସିବୁ। ଆରେ ସେମିତି କେମିତି ହବ, ବିନା ମୁହଁ ମିଠାରେ ସେମିତି କେମିତି ଆପଣ ପଳେଇବେ? ଆରେ ବ୍ୟସ୍ତ ହୁଅନ୍ତୁନି, ଜାତକ ମେଳ ଖାଇଲା ପରେ ଆମେ ମୁହଁ ମିଠା କରିବା। ଏବେ ମୁଁ ଆସୁଛି, ନମସ୍କାର। ଆଜ୍ଞା। କ'ଣ ବୈଶାଳୀ, ଏବେ ଖୁସି ତ? ହେ ଭାବିନିଅ, ତମ ଝିଅ ସୁମିର ବାହାଘର ପକ୍କା ହେଇଗଲା। ତମ ଦୟା, ତମ ପାଖରେ ମୁଁ କୃତଜ୍ଞ ରହିଲି। ହା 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 ହା, କୃତଜ୍ଞତା ତମେ ମୋତେ ଦେବା ଦରକାର ନାହିଁ। ଯଦି ଦେବାର ଅଛି କୃତଜ୍ଞତା ତାହେଲେ ପଦ୍ମାରାଣୀଙ୍କୁ ଦିଅ। ସିଏ ହିଁ ତମ ଝିଅ ପାଇଁ ଏତେ ଭଲ ଘର ଆଉ ଏତେ ଭଲ ବର ଖୋଜିଛନ୍ତି। ଦେଖୁଛ ତ ପଦ୍ମାରାଣୀଙ୍କର ତମ ଝିଅ ପାଇଁ କେତେ ଚିନ୍ତା। ଯା, ତୋ ଝିଅ ବାହାଘର କାମରେ ଲାଗି ଯା। ଯା ତାରା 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 ତାରା।
जिते शीघ्र ए बैशाड़ी झीर बाहर हम से शीघ्र राधिका आमको शुभ खबर शुण आमको आम वंश परंपरा रक्षा करने गोटे उत्तरदायित्व मिल जाय।